ବନ୍ଧୁଗଣ ପୁଣିଥରେ ସ୍ୱାଗତ ଏଇ ଫନି ଭିଡ଼ିଓରେ। ଆଜି ଆମ ପାଖରେ ଅଛନ୍ତି ଶ୍ରୀମାନ ନରେନ୍ଦ୍ର ମୋଦି। ତ ମୋଦିଜୀ ନମସ୍କାର। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମୋଦିଜୀ ଆପଣ ଅନୁମତି ଦେଲେ ଆରମ୍ଭ କରିବା। ବିଲକୁଲ। ଆଜ୍ଞା ମୋଦିଜୀ, ମୁଁ ଶୁଣିଲି ଆପଣ ଆଗ ଚାହା ବିକୁଥିଲେ। ବିଲକୁଲ। ତ ପ୍ରତି ମାସରେ ଆପଣ କେତେ ଟଙ୍କାରେ କମାଉଥିଲେ କହିଲେ? 2-3 ଲକ୍ଷ ରୁପେ। ମୋଦିଜୀ ମୁଁ କୋଉ ଭଳିଆ ଟିକେ କୁହନ୍ତୁ ତୁମ ତ କେତେ ଅଛି। ଆଚ୍ଛା ନରେନ୍ଦ୍ର ଭାଇ, ଆପଣଙ୍କ ପିଲା ଛୁଆ ଛୋଟ ଅଛନ୍ତି ନା ବଡ଼ ହେଇଗଲେଣି? ଦେଖ ବଚ୍ଚେ ବଡ଼େ ହୋ ଗଏ। ମୋଦି ବାବୁ, ଆପଣ ଯୋଉ ଚାହା ବିକୁଥିଲେ ସେତେବେଳେ ସମୟ କଣ ଥିଲା? ସୁବେ ସୁବେ। ଆଚ୍ଛା ମୋଦିଜୀ, ଆପଣ ମୋତେ ଡରୁଛନ୍ତି କି? ଡର ଲାଗତା ହେ ମେ ଜାତା ହୁଁ ଯା। ହଉ ମୋଦିଜୀ, ଯିବା ପୂର୍ବରୁ କଣ ଟିକେ କହିକି ଯାଆନ୍ତୁ। ତୋ ଖଡେ ହୋ କରକେ ତାଳିଆ ବଜାଇଏ, ଜୋର ସେ ତାଳିଆ ବଜାଇଏ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଧୁଗଣ, ଭିଡିଓ ଭଲ ଲାଗୁଥିଲେ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଟାଟା।